ବୋଉ ତମେ ଆସିଲଣି? ହଉ ଆସ ବସ। ବୋଉ କଣ ହେଇଛି ଆଜି ଏତେ ଖୁସି ଜଣା ପଡୁଛ? ହଁ ବୋହୁ, ମୁଁ ଯୋଉ ମୋ ଝିଅ ଘରକୁ ଯାଇଥିଲି ସେଠି ଯାହା ଦେଖିଲି ମୋ ମନ ପୁରାପୁରି ଖୁସିରେ ଭରି ଗଲା। କି ଦିଦିଙ୍କ ଘରେ କଣ ହେଲା? ମୋ ଝିଅ ଭାତ କଲେ ଜ୍ୱାଇଁ ଡାଲି କରି ଦଉଛନ୍ତି, ମୋ ଝିଅ ରୁଟି କଲେ ଜ୍ୱାଇଁ ତରକାରୀ କରି ଦଉଛନ୍ତି। ଯାହା ହଉ ମୋ ଝିଅକୁ ଜ୍ୱାଇଁ କେତେ ଭଲରେ ରଖିଛନ୍ତି। ବହୁତ ଖୁସିରେ ଅଛନ୍ତି ସେ ଦି ଜଣ। ତାଙ୍କୁ ଦେଖି ସାରିଲା ପରେ ମୋ ମନଟା ପୁରାପୁରି ଖୁସି ହେଇଗଲା। ଏଇଟା ତ ବହୁତ ଭଲ କଥା ବୋଉ। ହଉ ବୋହୁ, ମତେ ଜୋରେ ଭୋକ ଲାଗିଲାଣି, ତୁ ଜଲ୍ଦି ଟିକେ ଖାଇବା ବନେଇକି ନେଇକି ଆସ। ଠିକ ଅଛି ବୋଉ। ବୋଉ ଖାଇବା ବାଢି ଦେଇଛି, ଆସ ଖାଇବ। ଏତେ ଜଲ୍ଦି କେମିତି ଖାଇବା ହେଇଗଲା? ବୋଉ ମୁଁ ୟାଙ୍କୁ କହିଲି ଦିଦିଙ୍କୁ ଭାଇ କାମରେ ସାହାଯ୍ୟ କରୁଛନ୍ତି, ଆଉ ସେଇଥିପାଇଁ ସେ ରୁଟି କରିଦେଲେ, ମୁଁ ତରକାରୀ କରିଦେଲି, ଆଉ ଖାଇବାଟା ଶୀଘ୍ର ହେଇଗଲା। ମୁଁ ଜାଣିଥିଲି ତୁ ଏମିତି କିଛି କରିବୁ ବୋଲି, ମୋ ପୁଅଟାକୁ ଏମିତି ହଇରାଣ କରିବୁ। ତୁ ତ ଚାହୁଁଛୁ ମୋ ପୁଅ କେମିତି ମାଇପ ବୁଲିଆ ହେଇକି ରହୁ, ତ ହଁ ରେ ହଁ ମିଶଉ, ଆଉ ତୋର ସବୁ କଥା ମାନୁ। ଝିଅ ପାଇଁ ଯୋଉଟା ଠିକ ସେଇଟା ବୋହୁ